ଏହା ଗୋଟିଏ ଭିନ୍ନ ପ୍ରଜାତିର ଆମ୍ବ ଗଛ। ଏହି ଆମ୍ବ ଗଛରେ ଏପ୍ରିଲ ମାସରେ ବଉଳ ଆସେ। ଦେଖନ୍ତୁ ଏହି ଆମ୍ବ ଗଛରେ ଗୋଟିଏ ଡାଳରେ ଛୋଟ ଛୋଟ ଆମ୍ବ ଫଳିଛି। ମୁଁ ଆପଣଙ୍କୁ ପ୍ରମାଣ ଦେବା ପାଇଁ ଅନ୍ୟ ଆମ୍ବ ଗଛ ଗୁଡ଼ିକ ଦେଖେଇବି। ଦେଖନ୍ତୁ ବେଲ ଗଛ ଉପରେ ବହୁତ ବେଲ ଅଛି, ଯାହା ପ୍ରମାଣ କରୁଛି ଏହା ମେ ମାସର ଭିଡ଼ିଓ। ଦେଖନ୍ତୁ ଏହି ଗଛ ଉପରେ ବହୁତ ଗୁଡ଼ିଏ ପାଚିଲା ଆମ୍ବ ଅଛି। ଦେଖନ୍ତୁ ଏଠାରେ ପାଚିଲା ଆମ୍ବ ତଳେ ପଡ଼ିଛି।